हेलो गाइज, वेलकम टू डिजिटल ओडिशा। मु दिलीप आपन को स्वागत करुच्ची आपन निज यूट्यूब क्लास रे। मु आज डिस्कशन करी कंप्यूटर 3000 प्लस क्वेश्चन सीरीज पार्ट नंबर 8। यार पूरा पार्ट जो मैंने देखी ना डिस्क्रिप्शन रे लिंक मिली जो प्लेलिस्ट लिंक से आप सब जो पार्ट देखिपारे। और देखते ये आप बहुत इंपोर्टेंट क्वेश्चन सबको एड करुच्ची से कौन भी सीरीज कौन पार्ट भी आप मिस करूनी। ओके, और आपड़ जब चैनल नुआ आ चैनल को सब्सक्राइब करूँ और पाखे थे बेल आइकन को ऑन कर दिंतु जहाद्वारा आपरे न्यू अपडेट पहुँची पार। आपड़ जब ओएसएससी पे प्रिपेयर होती यही चैनल मध्यम प्रिपेयर हो पारे। आपंकर इंग्लिश ग्रामर ओडिया ग्रामर मैथमेटिक्स रिजनिंग हिस्ट्री जियोग्राफी कंप्यूटर अफेयर सब प्रकार वीडियो आपको प्रोवाइड कराई से चैनल को सब्सक्राइब कर रखु आउ डेली अपडेट रख था। देखो फर्स्ट क्वेश्चन डिस्कशन करवा फोर्ट्रान इज। देखो जो फोर्ट्रान से कौन अच्छी सेटा होकर फर्मूला ट्रांसलेसन मन रखु फोर्ट्रान इज ए फर्मूला ट्रांसलेसन मन रखु। तापर देखो नेक्स्ट क्वेश्चन ईपी रोम स्टैनफोर्ड। देखो जो ईपी रोम अच्छी तार जो फुल फॉर्म कौन ना आंसर हम आपर इलेक्ट्रॉनिक इरेजेबल प्रोग्रामेबल रीड ओनली मेमोरी मन रखु इलेक्ट्रॉनिक इरेजेबल प्रोग्रामेबल रीड ओनली मेमोरी माने सी नंबर आंसर आप। नेक्स्ट क्वेश्चन सेकेंड जेनेसन अफ कंप्यूटर वेर डेवलप ड्यूरींग। देखो क्वेश्चन देती सेकेंड जेनेसन कंप्यूटर कौ समय जो डेवलप कराइला आप एनसर हम कौटा 1956 रु 1965 आउ फास्टा के 1949 रु 1955 होता मन रखु। नेक्स्ट क्वेश्चन द कंप्यूटर साइज वाज भेरी लार्ज इन। देखो कौ समय कंप्यूटर साइज बहुत बड़ था एनसर हम कौटा आप फर्स्ट जेनरेशन जितेबाला फर्स्ट जेनरेशन कंप्यूटर थी से टाइम कंप्यूटर साइज बहुत बड़ा था पाखापाखी आम पूरा बड़ बड़ घर टाइप रहा और टाइम वैक्यूम ट्यूब लगुला मन रखु वैक्यूम ट्यूब। ओके, वैक्यूम ट्यूब व्यवहार कराला। नेक्स्ट क्वेश्चन माइक्रो प्रोसेसर ए स्विचिंग डिवाइस आर फॉर व्हिच जेनरेशन ऑफ कंप्यूटर। देखो माइक्रो प्रोसेसर जो व्यवहार है से कौ जेनरेशन कंप्यूटर व्यवहार है से आंसर हम फोर्थ जेनरेशन। ओके, माइक्रो प्रोसेसर फोर्थ जेनरेशन व्यवहार है। ओके, देखो फास्ट है आप फास्ट जेनरेशन है वैक्यूम ट्यूब सेकेंड में आपड़ है जो ट्रांजिस्टर व्यवहार है तापर आप जो आईसी व्यवहार है आप आसला माइक्रो प्रोसेसर। ओके, नेक्स्ट क्वेश्चन व्हिच ऑफ द फॉलोइंग डिवाइस कैन बी शूड डायरेक्टली इमेज प्रिंटेड टेक्स्ट। देखो क्वेश्चन कौन देती ना निम्नलिखित मध्य क्यों उपकरण द्वारा डायरेक्ट इमेज को आम टेक्स्ट प्रिंट कर एनसर में कौटा आमर ओसीआर ओसीआर ओमेआर एमआईआर सब जाक आप डायरेक्ट आप जो प्रिंटेड कर टेक्स्ट को। ओके, देखो आप ओसीआर हूँ आपंकर ऑप्टिकल कैरेक्टर रीडर मन रखु ओएमआर कौन ओएमआर हूँ ऑप्टिकल मार्क रिकॉग्निशन तापर आप एमआईसीआर कौन एमआईसीआर हूँ मैग्नेटिक इंक कैरेक्टर रिकॉग्निशन मन रखु। ओके, यहाँ सब आप डायरेक्ट जो टेस्ट को प्रिंट कर इमेज को प्रिंट कर। नेक्स्ट क्वेश्चन द आउटपुट क्वालिटी ऑफ ए प्रिंटर इज मेजर्ड बाय। देखो जो आउटपुट क्वालिटी जो प्रिंटर जो क्वालिटी होता है आउटपुट क्वालिटी से क्या द्वारा मपा जाए आंसर आप डॉट पर स्क्वायर डॉट इंच ना डॉट पर स्क्वायर डॉट इंच माध्यम से आपड़ा मापी पारे जो प्रिंटर क्वालिटी केमी आसूसी। नेक्स्ट क्वेश्चन इन एनालॉग कंप्यूटर। देखो एनालॉग कंप्यूटर कौन होता है आप आंसर जो कौटा बी हे इनपुट इज नेवर कन्वर्टेड इनटू डिजिटल फॉर्म। ओके, आम जो इनपुट दिया जाए आम के डिजिटल फॉर्म से आम कन्वर्ट कर नए आंसर जो आप। नेक्स्ट क्वेश्चन इन लेटेस्ट जेनरेशन ऑफ कंप्यूटर द इंस्ट्रक्शन आर एजुकेटेड। देखो जो आम अच्छी लेटेस्ट जेनरेशन ऑफ कंप्यूटर से इंस्ट्रक्शन क्या द्वारा एजुकेट होता है आपंकर पैरेलल द्वारा ना सिक्वेंशियल द्वारा ना बोथ सिक्वेंशियल एंड पैरेलल द्वारा आप आंसर जीव बोथ सिक्वेंशियल एंड पैरेलल। ओके, दुईटा माध्यम आप जो इंस्ट्रक्शन एजुकेटेड होता है मैं रखु। नेक्स्ट क्वेश्चन हु डिजाइन द फास्ट इलेक्ट्रोनिक्स कंप्यूटर इनियाक। देखो जो फास्ट कंप्यूटर थी ताना थी इनियाक ताको किए डेवलप डिजाइन करता किए डिजाइन करता आप आंसर हम सी जे प्रॉस्पर एकार्ट एंड जॉन डब्ल्यू माचिली माचिली मौचिली मन रखु। आउ इनियाक फुल फॉर्म कौन आपंकर इलेक्ट्रॉनिक न्यूमेरिकल इंटीग्रेटर एंड कंप्यूटर मन रखु इलेक्ट्रॉनिक न्यूमेरिकल इंटीग्रेटर एंड कंप्यूटर इनियाक फुल फॉर्म ताको किए डेवलप करते जे प्रॉस्पर एकार्ट एंड जॉन डब्ल्यू माचिली मन रखु। तापर नेक्स्ट क्वेश्चन देखु हु इनवाइटेड द हाई लेवल लैंग्वेज सी। देखो सी को किए आम इनवाइट करते उद्भावन करते
ଆନ୍ସର୍ ହେବ ଆପଣଙ୍କର ଡେନିସ୍ ଏମ୍ ରିଚେ, ଆନ୍ସର୍ ହେବ ଡେନିସ୍ ରିଚେ, ଲାଙ୍ଗୁଏଜ୍ ସି, ଆନ୍ସର୍ ହେବ ଏ ଡେନିସ୍ ରିଚେ। ନେକ୍ସଟ କ୍ୱେଶ୍ଚନ୍, ପର୍ସନାଲ୍ ହୁ ଡିଜାଇନ୍ ପ୍ରୋଗ୍ରାମ୍ ଅପରେଟ୍ ଆଣ୍ଡ ମେଣ୍ଟେନ୍ କମ୍ପ୍ୟୁଟର୍ ଇକ୍ୱିପମେଣ୍ଟ ରିଫର୍ସ ଟୁ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ପର୍ସନାଲ୍ ଭାବରେ ଯିଏ କମ୍ପ୍ୟୁଟର୍କୁ ଇକ୍ୱିପମେଣ୍ଟକୁ ଡିଜାଇନ୍ କରେ, ଅପରେଟ୍ କରେ ଆଉ ମେଣ୍ଟେନ୍ କରେ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିବା ପିପୁଲ୍ ୱେର୍। ମନେ କରନ୍ତୁ ପିପୁଲ୍ ୱେର୍, ମାନେ ଆନ୍ସର୍ ଆସିବ ସି। ହ୍ୱେନ୍ ଡିଡ୍ ଆର୍କ ରିଭେଲ୍ IBM ଆଣ୍ଡ ଆପଲ୍ କମ୍ପ୍ୟୁଟର୍ସ ଇଙ୍କ୍ ଡିସାଇଡ୍ ଟୁ ଜଏନ୍ ହ୍ୟାଣ୍ଡସ୍? ଦେଖନ୍ତୁ କେବେ IBM କମ୍ପ୍ୟୁଟର୍ ଆଉ ଆପଲ୍ କମ୍ପ୍ୟୁଟର୍ ଦୁଇ ଜଣ ମିଶିଯିବାକୁ ଆମର ଯେଉଁ ଫଇସଲା କରିଥିଲେ, ଏସବୁ ଆପଣଙ୍କର ଡି 1991 ମସିହାରେ ହେଲା, ଯେଉଁ IBM କମ୍ପ୍ୟୁଟର୍ ଆଉ ଆପଲ୍ କମ୍ପ୍ୟୁଟର୍ ଯେଉଁଟା ଆମର ଦୁଇ ଜଣ ଆମର ମିଶିଯିବାକୁ ଫଇସଲା କରିଥିଲେ 1991 ମସିହାରେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ହ୍ୟୁମାନ୍ ବିଙ୍ଗ୍ ଆର୍ ରିଫର୍ ଟୁ ଏଜ୍ ହୋମୋ ସାପିଏନ୍ସ, ହୁଇଜ୍ ଡିଭାଇସ୍ ଇଜ୍ କଲ୍ଡ ସିଲିକନ୍ ସାପିଏନ୍ସ? ଦେଖନ୍ତୁ ମାନବ ଜାତିକୁ ଆମେ ହୋମୋ ସାପିଏନ୍ସ କହିଥାଉ, ଆଉ କେଉଁ କାହାକୁ ଆମେ କେଉଁ ଡିଭାଇସ୍କୁ ଆମେ ସିଲିକନ୍ ସାପିଏନ୍ସ କହିଥାଉ? ଦେଖନ୍ତୁ ଆପଣ ସାହାଯ୍ୟ କେଉଁଟା କମ୍ପ୍ୟୁଟର, ମନେ ରଖନ୍ତୁ ମାନବକୁ ଆମେ କହିଥାଉ କ'ଣ, ମାନବକୁ ଆମେ ହୋମୋ ସାପିଏନ୍ସ କହିଥାଉ, ଆଉ ଆମେ କମ୍ପ୍ୟୁଟରକୁ କହିବା କ'ଣ ନା ସିଲିକନ୍ ସାପିଏନ୍ସ। ମନେ ରଖନ୍ତୁ କମ୍ପ୍ୟୁଟରକୁ ସିଲିକନ୍ ସାପିଏନ୍ସ କୁହନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆନ୍ସର୍ ଆପଣଙ୍କର ଡି କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍, ଏନ୍ ଏରର୍ ଇନ୍ ଏ ସଫ୍ଟୱେୟାର ଅର୍ ହାର୍ଡ଼ୱେୟାର ଇଜ୍ କଲ୍ଡ ବଗ୍, ହ୍ୱାଟ୍ ଇଜ୍ ଦ ଅଲ୍ଟରନେଟିଭ୍ କମ୍ପ୍ୟୁଟର ଜାଗରନ୍ ଫର୍ ଇଟ୍? ଦେଖନ୍ତୁ ଆପଣ ସଫ୍ଟୱେୟାର କିମ୍ବା ହାର୍ଡ଼ୱେୟାରର ଯଦି ଏରର୍ ବାହାରେ ତାକୁ ଆମେ ବଗ୍ କହିଥାଉ, କି ତା'ର ଅଲ୍ଟରନେଟିଭ୍ କମ୍ପ୍ୟୁଟର କ'ଣ କହିବା ତାକୁ ଆମେ, ତାକୁ କ'ଣ କହିଥାଉ, ତାକୁ କୁହାଯାଏ ଗ୍ଲିଚ୍। ମନେ ରଖନ୍ତୁ ତା ଅଲ୍ଟରନେଟିଭ୍କୁ ଆମେ ଗ୍ଲିଚ୍ କହିଥାଉ, GLITCH, ମନେ ରଖନ୍ତୁ ଗ୍ଲିଚ୍। ନେକ୍ସଟ କ୍ୱେଶ୍ଚନ୍, ମଡ଼ର୍ନ କମ୍ପ୍ୟୁଟର ଆର୍ ଭେରି ରିଲାଏବୁଲ୍ ବଟ୍ ଦେ ଆର୍ ନଟ୍, ଆମର ଯେଉଁ ମଡ଼ର୍ନ କମ୍ପ୍ୟୁଟର ଅଛି ନା ସେ ବହୁତ ଆମର ରିଲାଏବୁଲ୍ ହୋଇଥାଏ, ବଟ୍ ସେ କ'ଣ ହୋଇନଥାଏ, ତା'ର ଆମର ସହ ଇନଫାଇଲେବୁଲ୍ ହୋଇଥାଏ, ହେଲା ଇନଫାଇବୁଲ୍, ଆପଣ ସେଇଟା ବୁଦ୍ଧିମତାର ନିଜ ହିସାବରେ କିଛି କରିପାରିବନି, ସେ ହେଲା ଆମକୁ ତାକୁ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିବ, ତା'ପରେ ସେ କରିପାରିବ, ହେଲା ଆନ୍ସର୍ ହେବ ଆପଣଙ୍କର ଇନଫାଇବୁଲ୍। ନେକ୍ସଟ କ୍ୱେଶ୍ଚନ୍, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଡିସ୍ପ୍ଲେ ଫିଚର୍ ଦେଟ୍ ହାଇଲାଇଟ୍ ଆର୍ ଦ ସ୍କ୍ରିନ୍ ହୁଇଚ୍ ରିକ୍ୱାର୍ସ ଅପରେଟର୍ ଆଟେନ୍ସନ୍? ଦେଖନ୍ତୁ ଡିସ୍ପ୍ଲେ ଉପରେ ଗୋଟେ ଫିଚର୍ ଥାଏ, ଆମର ଯଦି ଭିଡ଼ିଓ ଚାଲୁଥାଏ ଦେଖିଥିବେ, ଆଉ ଯେଉଁ ଡିସ୍ପ୍ଲେ ଉପରେ ଫିଚର୍ ଥାଏ ତାକୁ ଆମର ଅପରେଟର୍ କ'ଣ ଆଟେନ୍ସନ୍ କରିଥାଏ, ଆପଣ ଗୋଟେ ଗାର ଭଳିଆ ପଡ଼ି ଦେଖିଥିବେ, ତାକୁ ଆମେ କ'ଣ କହିଥାଉ, ତାକୁ ଆମେ ତା ଦ୍ୱାରା କ'ଣ କରିବା, ଆମେ ରିଭର୍ସ ଭିଡ଼ିଓ କରିପାରିବା, ହେଲା ରିଭର୍ସ ଭିଡ଼ିଓ, ଯେଉଁ ଆମର ଭିଡ଼ିଓ ଚ୍ୟାନେଲ୍ ଦେଖିଥିବେ ଆମର ଗୋଟେ ଗାର ଥାଏ, ସେଥିରେ ଆପଣ ରିଭର୍ସ ପ୍ୟାକ୍ ଫ୍ୟାକ୍ କରିପାରିବେ, ସେଟା ହେଉଛି ଆପଣ ଆନ୍ସର୍ କେଉଁଟା ନା ରିଭର୍ସ ଭିଡ଼ିଓ, ଓକେ ହେଲା ରିଭର୍ସ ଭିଡ଼ିଓ। ଆପଣ ଯେଉଁ ଡିସ୍ପ୍ଲେ ଉପରେ ଫିଚର୍ ଥାଏ, ହାଇଲାଇଟ୍ ଅଫ୍ ସ୍କ୍ରିନ୍ ହୁଇ ରିକର୍ ଟୁ ଅପରେଟର୍ ଆଟେନ୍ସନ୍, ଯିଏକି ଆମର ଅପରେଟର୍କୁ ଆଟେନ୍ସନ୍ କରିଥାଏ, ତା ନାଁ କ'ଣ, ତା ନାଁ ହେଉଛି ରିଭର୍ସ ଭିଡ଼ିଓ କରିପାରିବା ତା ଦ୍ୱାରା ଆମେ। ନେକ୍ସଟ କ୍ୱେଶ୍ଚନ୍, ପର୍ସନାଲ୍ କମ୍ପ୍ୟୁଟର୍ ୟୁଜ୍ ଏ ନମ୍ବର୍ ଅଫ୍ ଚିପ୍ସ ମାଉଣ୍ଟେଡ୍ ଅନ୍ ଏ ମେନ୍ ସର୍କିଟ୍ ବୋର୍ଡ, ହ୍ୱାଟ୍ ଇଜ୍ ଦ କମନ୍ ନେମ୍ ଅଫ୍ ସଚ୍ ବୋର୍ଡ? ଦେଖନ୍ତୁ ପର୍ସନାଲ୍ କମ୍ପ୍ୟୁଟର୍ ଆମେ ବହୁତ ସାରା ଯେଉଁ ଆମର ଚିପ୍ସ ଲଗାଇଥାଉ, ଚଏସ୍ ଚିପ୍ସ ବ୍ୟବହାର କରିଥାଉ, ତାକୁ ଆମେ କ'ଣ କହିଥାଉ, ସେ ବୋର୍ଡକୁ ଯେଉଁ ଆମେ ବ୍ୟବହାର କରିଥାଉ ବୋର୍ଡର ନାଁ କ'ଣ, ସେ ବୋର୍ଡ ନାଁ ହେଉଛି ଆପଣଙ୍କର କେଉଁଟା ନା ମଦର୍ ବୋର୍ଡ। ମନେ ରଖନ୍ତୁ ମଦର୍ ବୋର୍ଡ, ଫାଦର୍ ବୋର୍ଡ ନୁହେଁ କି ଡଟର୍ ବୋର୍ଡ ନୁହେଁ, ମଦର୍ ବୋର୍ଡ, ହେଲା ମଦର୍ ବୋର୍ଡ ଲାଗିଥାଏ କେଉଁଠି ଆପଣଙ୍କର କମ୍ପ୍ୟୁଟର ଭିତରେ, ମଦର୍ ବୋର୍ଡ ଲାଗିଥାଏ, କହିବେନି କି ଫାଦର୍ ବୋର୍ଡ କି ଡଟର୍ ବୋର୍ଡ ନାହିଁ, ହେଲା ମଦର୍ ବୋର୍ଡ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ଇନ୍ ମୋଷ୍ଟ IBM PC ଦ CPU ଦ ଡିଭାଇସ୍ ଡିରାଇଭ୍ସ ମେମୋରି ଏକ୍ସପେନ୍ସନ୍ ସ୍ଲଟ୍ସ ଆଣ୍ଡ ଆକ୍ଟିଭ୍ କମ୍ପୋନେଣ୍ଟସ୍ ଆର୍ ମାଉଣ୍ଟେଡ୍ ଅନ୍ ଏ ସିଙ୍ଗଲ୍ ବୋର୍ଡ, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ବୋର୍ଡ? ଦେଖନ୍ତୁ କ୍ୱେଶ୍ଚନ୍ ଦେଇଛି, ବେଶୀ ପରିମାଣରେ IBM PC ଆଉ ଦେହ CPUରେ କେଉଁ ପ୍ରକାର ଆମର ବୋର୍ଡ ଲାଗିଥାଏ, ହେଲା ତା'ର କ୍ୱେଶ୍ଚନ୍ର ମାନେ ହେଉଛି ଏଇଟା, ଏଇଟା ବହୁତ ବଡ଼ ଦେଇଛି ନା, କିନ୍ତୁ ଖାଲି ଆମର ସେ ବୋର୍ଡର ନାଁଟା କହିବାକୁ ପଡ଼ିବ ଆପଣଙ୍କୁ, IBM PC ଆଉ ଯେଉଁ CPU ଲାଗିଥାଏ ସେଟା ହେଉଛି ଆପଣଙ୍କର କେଉଁଟା ନା ଏଇଟା ବି ମଦର୍ ବୋର୍ଡ, ହେଲା ଆପଣ ଡଟର୍ ବୋର୍ଡ କି ଗ୍ରାଣ୍ଡ ମଦର୍ ବୋର୍ଡ ଲେଖିବେନି, ଆପଣ ଆନ୍ସର୍ ଯିବ ମଦର୍ ବୋର୍ଡ। ନେକ୍ସଟ କ୍ୱେଶ୍ଚନ୍, ହ୍ୱାଟ୍ ଇଜ୍ ମିନ୍ ବାଏ ଡେଡିକେଟେଡ୍ କମ୍ପ୍ୟୁଟର? ଦେଖନ୍ତୁ ଏକ ସମର୍ପିତ କ'ଣ କମ୍ପ୍ୟୁଟର ଆମେ କାହାକୁ କହିବା, ଡେଡିକେଟେଡ୍ କମ୍ପ୍ୟୁଟର କାହାକୁ କହିବା, ନା ହୁଇଚ୍ ଇଜ୍ ଏସାଇନ୍ ୱାନ୍ ଆଣ୍ଡ ଓନ୍ଲି ୱାନ୍ ଟାସ୍କ? ଯେତେବେଳେ ସେ ଆମେ ଗୋଟେ କାମ କରିବ, ଖାଲି ସ୍ପେସିଫିକ୍ ଗୋଟେ କାମ କରିବା ପାଇଁ ତାକୁ ଆମେ ବ୍ୟବହାର କରିବା, ତାକୁ ଆମେ କହିବା ଡେଡିକେଟେଡ୍ କମ୍ପ୍ୟୁଟର। ଯେମିତି ଆପଣ ବ୍ୟାଙ୍କରେ ବ୍ୟବହାର କରୁଛେ କମ୍ପ୍ୟୁଟର, ସେଥିରେ ଖାଲି ଆପଣ ଯେଉଁ ବ୍ୟାଙ୍କରେ କାମ କରିବେ, ସେଠି ଆପଣ ଫେସବୁକ୍ ଖେଳିପାରିବେନି କି କିଛି କରିପାରିବେନି, ହେଲା ସେଠି ଆପଣ ଗେମ୍ ଖେଳିପାରିବେନି, ସେଠି ହେଉଛି ଆମର ଡେଡିକେଟେଡ୍ କମ୍ପ୍ୟୁଟର, ହେଲା ସେଠି ଗୋଟେ କାମ ପାଇଁ ଡେଡିକେଟ୍ କରାହୋଇଛି ସେଟା, ସେଥିରେ ଖାଲି ସେମାନେ ଆମର ଯେଉଁ ବ୍ୟାଙ୍କରେ ଯେଉଁ ଆମର ପାସ୍ବୁକ୍ ରିଲେଟେଡ୍ ଆମର ଆକାଉଣ୍ଟ ରିଲେଟେଡ୍ ସବୁ କାମ କରିପାରିବେ, ହେଲା ଏସବୁ ଆପଣ କେଉଁଟା ହୁଇଚ୍ ଇଜ୍ ଏସାଇନ୍ ୱାନ୍ ଆଣ୍ଡ ଓନ୍ଲି ୱାନ୍ ଟାସ୍କ, ସେଟା ହେଇଯିବ ଆପଣଙ୍କ ଡେଡିକେଟେଡ୍ କମ୍ପ୍ୟୁଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦ ସିଷ୍ଟମ୍ ୟୁନିଟ୍ ଅଫ୍ ପର୍ସନାଲ୍ କମ୍ପ୍ୟୁଟର ଟିପିକାଲି କଣ୍ଟେନ୍ ଅଲ୍ ଅଫ୍ ଦ ଫଲୋଇଙ୍ଗ ଆସ୍ପେକ୍ଟ? ଦେଖନ୍ତୁ ଯେଉଁ ସିଷ୍ଟମ୍ ୟୁନିଟ୍ ପର୍ସନାଲ୍ କମ୍ପ୍ୟୁଟର ଯେଉଁ ସିଷ୍ଟମ୍ ୟୁନିଟ୍ ଥାଏ ସେଟା ନିମଗିତ ମଧ୍ୟରୁ କେଉଁଟା ଅଲଗା ଥାଏ, ସେଟା ଆପଣଙ୍କର ମଡ଼େମ୍ ଅଲଗା ଥାଏ, କାହିଁକି ମଡ଼େମ୍ ଆପଣ ଇଣ୍ଟରନେଟ୍ ପାଇଁ ବ୍ୟବହାର କରାଯାଏ ସେଟା ଅଲଗା କିଣିବାକୁ ପଡ଼େ, କିନ୍ତୁ ମାଇକ୍ରୋ ପ୍ରୋସେସର୍ ଡିସ୍କ କଣ୍ଟ୍ରୋଲର୍ ସିରିଏଲ୍ ଇଣ୍ଟରଫେସ୍ ଆପଣଙ୍କର ସିଷ୍ଟମ୍ ୟୁନିଟ୍ ହିଁ ଥାଏ, ସେଥିପାଇଁ ଆପଣ ଆନ୍ସର୍ ଯିବ ମଡ଼େମ୍, ମଡ଼େମ୍କୁ ଆପଣ ଇଣ୍ଟରନେଟ୍ ପାଇଁ ବ୍ୟବହାର କରାଯାଏ, ତାକୁ ଅଲଗା କିଣିବାକୁ ପଡ଼େ, ଓକେ। ନେକ୍ସଟ କ୍ୱେଶ୍ଚନ୍, ଏ କମ୍ପ୍ୟୁଟର ପ୍ରୋଗ୍ରାମ୍ ଦେଟ୍ କନଭର୍ଟ ଏନ୍ ଏଣ୍ଟାୟାର୍ ପ୍ରୋଗ୍ରାମ୍ ଇନ୍ ଟୁ ମେସିନ୍ ଲାଙ୍ଗୁଏଜ୍ ଇଜ୍ କଲ୍ଡ ଏନ୍? ଦେଖନ୍ତୁ
ଆମର ଯିଏକି କେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ଯିଏକି ଆମର ଏନ୍ଟିଆର୍ ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜ୍ରେ ଏକାଥରକେ ଆମର କନଭର୍ଟ କରିଥାଏ, ସେଟାକୁ କ'ଣ କହେ? ତାକୁ କହିବା ଆମେ କମ୍ପାଇଲର, ମନେ ରଖନ୍ତୁ କମ୍ପାଇଲର। ଆଉ ନେକ୍ସଟ କ୍ୱେଶ୍ଚନ୍, ଏ କମ୍ପ୍ୟୁଟର ପ୍ରୋଗ୍ରାମ ଦ୍ୟାଟ୍ ଟ୍ରାନ୍ସଲେଟ୍ ୱାନ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ଏଟ୍ ଏ ଟାଇମ୍ ଇଜ୍ ଇନ୍ ଟୁ ମେସିନ୍ ଲାଙ୍ଗୁଏଜ୍ ଇଜ୍ କଲ୍ କ'ଣ? ଆମର ଦେଖନ୍ତୁ ଯେଉଁ କିଏ କେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ଯିଏକି ଆମର ପ୍ରୋଗ୍ରାମିଂ ଇନଷ୍ଟ୍ରକ୍ସନ୍କୁ ମେସିନ୍ ଲାଙ୍ଗୁଏଜ୍ରେ ଏକାଥରକ ନ କରି ଗୋଟେ ଗୋଟେ କରେ, ଏକ ଆମର ଗୋଟେ ଗୋଟେ ଲାଇନ୍ କରି ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଇଣ୍ଟରପ୍ରିଟର। ମନେ କରୁଛି ଏକା ସାଙ୍ଗରେ କମ୍ପ୍ୟୁଟର ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜ୍ରେ ପ୍ରୋଭାଇଡ଼ କରୁଛି, ଯେଉଁ କନଭର୍ଟ କରୁଛି ତାକୁ ଆମେ କହିବା କମ୍ପାଇଲର। କିନ୍ତୁ ଯେ ଗୋଟେ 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 ଲାଇନ୍ ଗୋଟେ ଲାଇନ୍ କରୁଛି ତାକୁ ଆମେ କହିବା ଇଣ୍ଟରପ୍ରିଟର, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଏ ସ୍ମଲ୍ ଅର୍ ଇଣ୍ଟେଲିଜେଣ୍ଟ ଡିଭାଇସ୍ ଇଜ୍ ସୋ କଲ୍ଡ ବିକଜ୍ ଇଟ୍ କଣ୍ଟେଣ୍ଟ ୱିଥ୍ ଇଟ୍ ଏଣ୍ଡ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଗୋଟେ ଇଣ୍ଟେଲିଜେଣ୍ଟ ଡିଭାଇସ୍ କୁହାଯାଇଥାଏ, ତାର ନାଁ କ'ଣ ହେଲା? ଯିଏକି ଆମର ଛୋଟ ହୋଇଥାଏ ଆଉ ତାର ବହୁତ କାମ ହୋଇଥାଏ। ଆନ୍ସର୍ କ'ଣ ହେବ ଆପଣଙ୍କର? ନା ସେନ୍ସର ହେଲା, ଆପଣ ଛୋଟ ସେନ୍ସର ଯେଉଁ ଆମେ ଲାଗିଛି ମୋବାଇଲ ସେନ୍ସର ଜାଣିଥିବେ, ସେନ୍ସର ହେଲା, ସେନ୍ସର ହେଉଛି ଆପଣ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଏ ଫଲ୍ଟ ଇନ୍ ଏ କମ୍ପ୍ୟୁଟର ପ୍ରୋଗ୍ରାମ ହୁଇଚ୍ ପ୍ରିଭେଣ୍ଟସ ଇଟ୍ ଫ୍ରମ୍ ୱାର୍କିଂ କରେକ୍ଟଲି ଇଜ୍ ନୋନ୍ ଏଜ୍। ଦେଖନ୍ତୁ କମ୍ପ୍ୟୁଟର ପ୍ରୋଗ୍ରାମରେ କେଉଁ ଫଲ୍ଟ କମ୍ପ୍ୟୁଟରକୁ ଠିକ୍ ଭାବରେ କାମ କରିବା ପାଇଁ ଦେଇନଥାଏ? ଆନ୍ସର୍ କେଉଁଟା? ବକ୍ ହେଲା, BUG ବୁକ୍, ଯେଉଁଟା ଆମର ଗୋଟେ ପ୍ରୋଗ୍ରାମ ଅଛି ସେକି ଆମର କମ୍ପ୍ୟୁଟରକୁ ଠିକ୍ସେ କାମ କରିବାକୁ ଦେବନି ହେଲା। ଫ୍ରେଣ୍ଡସ୍, ଏ ଥିଲା କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଆଉ କିଛି ଡାଉଟ୍ ହେଲେ କମେଣ୍ଟକୁ ଜଣାଇ ପାରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ।